ତ hi friends, welcome to my mini vlog। କ'ଣ, ଏଇ ମାଛ ଖାଇବ ତ? ଏଇଟା କି ମାଛ ଇଲୋ ଜାଣିଛ ହେଇଲୋ ତ? ଏଇ ମାଛ ନା ଜାଣିନ? ଏଇଟା ହେଲା ରୂପା ପାତିଆ, ଆଉ ଗୋଟେ ନାଞ୍ଜି ବୋଲି ବି ଅନାନି। କହନ୍ତି। ଏଇ ମାଛରେ ଦେଶୀ ଟମାଟୋ ପକେଇବ, ନହେଲେ ଖଟା ଦବ, ନହେଲେ ଜମା ମଜା ଟେଷ୍ଟ ଏ ଲାଗିବ। ସାଙ୍ଗମାନେ, ଗରମ ଭାତ ସକାଳୁ ସକାଳୁ, ତା ସହିତ ଲାଞ୍ଜି ମାଛ ଖଟା ଦେଇକି ଚଡ଼ଚଡ଼ି, କ'ଣ ଭଲ ଲାଗିବ ତ? ମୋତେ ତ ଭଲ ଲାଗିବ। ଦେଖୁନାହାନ୍ତି, ୟାର କେତେ କଣ୍ଟା, ସାଇଡ଼ରେ କେତେ କଣ୍ଟା, ଧମଣା ଭଳିଆ ରିଟ ଦେଖାହେଉଛି ମୋ। ଏଇ ନାଗିନ ଗୀତରେ ଏଇନା ନାଚିବ। ଆଜ୍ଞା, ନାଞ୍ଜି ମାଛ ଟିକେ ମୋ ପୁଅକୁ ପସନ୍ଦ, ଭାରି ପସନ୍ଦ। ସେ ଆଜି ହଷ୍ଟେଲ ପଳେଇବ, ସେଥିପାଇଁ କହିଲା, "ମମ୍ମି, ଏଇ ମାଛଟାକୁ ତୁମେ ଆଣିକି ରୋଷେଇ କର।" ମୁଁ କ'ଣ କଲି ନା, ମାଛଟାକୁ ଆଣିକି ତାକୁ ତ ଖୁସି ଲାଗିଲା ଦେଖିକି, ମୁଁ ତାକୁ ଟିକେ କାଟି ପକାଉଛି, ଫଟାଫଟ ରୋଷେଇ କରିଦେବି। ପୁଅ କ'ଣ ମୋର କହୁଛନ୍ତି? ଖାଇକି ତୁମେମାନେ ହଷ୍ଟେଲ ଖାଇବ ତ? ପଳେଇଯିବ। ତୁମକୁ ଏ ମାଛ ପସନ୍ଦ ତ? ତାହେଲେ ଚାଲ, ତାକୁ ରୋଷେଇ କରିଦେବା, ଧଣିଆ ପତ୍ର ଦେଇକି ଚଡ଼ଚଡ଼ି। ଟିକେ ଦେଖିପାରୁଥିବେ, ମୁଁ ମାଛଟାକୁ କେତେ ସୁନ୍ଦର ପିସ୍ ପିସ୍ କରି କାଟିଦେଲି। କାଟିକି ଫଟାଫଟ ମୁଁ ତାକୁ ଟିକେ ଧୋଇ ଆଣିବି। ଧୋଇଦେଲେ ପୁରା ପରିଷ୍କାର ହେଇଯିବ, ତାର ଆଇଁଷିଆ ପାଣି ଗୁଡ଼ା ବାହାରିଯିବ। ତ ଟିକେ ପରିଷ୍କାର କରିକି ଧୋଇଦେଲି। ଆଜି ମନଟା ମୋର ଧୋଇଦେଲେ ପୁରା ରୋଷେଇ କଲେ ଦୁଃଖ। ମୋ ମୋ ପୁଅ ପୁଅ ଖାଇକି ପଳେଇବ ଯିବ ତ ହଷ୍ଟେଲ। କେଉଁଝର ମୋ ମନ ଭାରି ହଷ୍ଟେଲ କଷ୍ଟ। ମୁଁ ପଳେଇବ, ଭାବୁଥିଲି ବ୍ଲଗ୍ ସେଥିପାଇଁ ମୁଁ ବନେଇବି ଲାଗିଗଲି ନାହିଁ। ରୋଷେଇବାସରେ। ତ ଯେମିତି ଦେଖିଲି ଲମ୍ବା ଲମ୍ବା ମାଛ, ମୋ ମନ ହେଲା ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ମୋ ପୁଅ ଆସିକି କହୁଛି, "ମମି, ମୁଁ ପଳେଇମି।" ମୋ ପାଖରେ ଟିକେ ମନ କଷ୍ଟ କଲା, ମୋତେ ଟିକେ ଗେଲ କଲା। ତାପରେ ସେ ହଷ୍ଟେଲ ଗଲା ପରେ ଚଗଲା ମଜା ସେ କରିପାରିବନି, ତ ଏଠି ଟିକେ ଖୁସି କରିଦେଉଛି। ମୁଁ ଇଆଡ଼େ କାମ କରୁଛି, ତା ଭିତରେ ସେ ଯାଇକି ନାଚି ନାଚିକି ଡିଜେ ବଜେଇକି ନାଚୁଛି। କହିଲା, "ମମି, ମୁଁ ଆଜି ଏକାଥରକେ ଖୁସି ତାପରେ କରିବି, ଲେଟ୍ ହେଉଥିଲା, ମୁଁ ତାକୁ ଆଜି ବିରକ୍ତ ଖୁସି ହେଲି। ମୁଁ କରିବି, ଯା, ତ ପ୍ୟାଣ୍ଟ ଖୁସି ସାର୍ଟ ସବୁ କରିକି ପ୍ୟାକିଂ ପଳେଇବି।" କରିବୁ। ସେ ସବୁ ତାର ନାଚୁଛି। ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ପ୍ୟାକ୍ କରିବାରେ ଲାଗିଗଲା। ପ୍ୟାଣ୍ଟ ସାର୍ଟ ଯେତିକି ସବୁ ଆଣିଥିଲା, ଗୋଟାଏ ବ୍ୟାଗ୍ରେ ବ୍ୟାଗ୍ ପ୍ୟାଣ୍ଟ ସାର୍ଟ ଆଜ୍ଞା ଆଣିଥିଲା, ସବୁ ତାକୁ ବିରକ୍ତ ହେଲି, ଆଜ୍ଞା ସବୁ ତାର ଗୋଟେ ଗୋଟେ ଜମା କରିକି ତ ଇଚ୍ଛା ପୁରେଇଲା। ନାହିଁ ଯିବା ପାଇଁ। ଆଉ ପୁରେଇ ତା ସାରିଲା ସହିତ ପରେ ଇଏ ଆମର ଗୋଟେ ଛୋଟିଆ ମୂଷା ଅଛି ତା ତଳେ ସାନ, ଇଏ ତ କହୁଛି, "ମୁଁ ଜମା ଭାଇ ଯା ନା, ଆମେ ଏଠି ରହିକି ମଜାମସ୍ତି କରିବା।" ଡିଜେ ବଜାଉଛନ୍ତି, ଦେଖୁନାହାନ୍ତି, ଡିଜେ ବଜାଉଛନ୍ତି, ବଜେଇକି ପ୍ୟାକିଂ କରୁଛନ୍ତି। ତା ଥର ଚଷମା, ଘଣ୍ଟା ସବୁ ରେଡ଼ି ହେଇସାରିଲାଣି ଯିବା ପାଇଁ। ନାଚ ତ ଗୀତ ଲେଟ୍ ହେଉଥିଲା, ଚାଲିଛି, ମୁଁ ଯେତେ ମଜାମସ୍ତି କହୁଥାଏ ତ ଚାଲିଛି। ତାକୁ ଟିକେ ଏଇନା ଜଲ୍ଦି ବାହାରିବ ଟିକେ ଡି ସାରେ ଖାଇବୁ ପୁଣି। ମୁଁ ଫଟାଫଟ ସେପଟ ରୋଷେଇରେ ଲାଗିଗଲି। ମାଛ ସବୁ ଦେଖିପାରୁଥିବେ, କେମିତି ସବୁ ଭାଜି ଦେଇଛି ଗୁଟି ଗୁଟି କରିକି। ତାପରେ ତରକାରୀ ରୋଷେଇ କରିଦେଲି। ଧଣିଆ ପତ୍ର ପକେଇକି, ଖଟା ପକେଇକି ଲାଞ୍ଜି ମାଛକୁ ଚଡ଼ଚଡ଼ି କରିଦେଲି। ଚଡ଼ଚଡ଼ି କଲା ପରେ ତାପରେ ପୁଅକୁ ଡାକିଲି, ଖାଇବାକୁ ଦେଲି। ସେ ଯିବ ନା, ବହୁତ ଗୁଡ଼ାଏ ବାଟ ଯିବ ତ ତାକୁ ଗୋଟେ କଥା ବସେଇକି କହିବି କହିଲି, "ଏଇ ସାଙ୍ଗମାନେ, ଆଗେ ତୁ ଆଗେ ପିଲାମାନଙ୍କୁ ଖା।" ସିନା ଆମେ ବାହାରକୁ ତାପରେ ଛାଡ଼ୁଛନ୍ତି, ତାକୁ କିନ୍ତୁ ଖାଇବାକୁ କେଉଁ ଦେଲି। ମାଆର ଇଚ୍ଛା ନାହିଁ କି ତା ମାଆକୁ ଛାଡ଼ିକି ତା ଛୁଆ ଯାଇକି ବାହାରେ ରୁହନ୍ତୁ। ତ କ'ଣ କରିବା ଆଉ? ସେମିତି ନ କଲେ ପିଲାମାନେ ବି ପାଠ ସାଠ କେମିତି ପଢ଼ିବେ? ଏଇଟା ଦେଖିପାରୁଥିବେ, ଆମର ଏଇଟା କରଞ୍ଜାଡ଼ିଆ ଘାଟ, ଯାହାକି ବାଲିଆପାଳ ଘାଟ। ଆମ ମନ୍ତେଇ ନଈ ଆମ ଘର ସାମ୍ନାରେ ଦେଖିପାରୁଥିବେ। ଆମେ ରାତି ପାଇଲେ ଏଠି କୁମ୍ଭୀର ବି ବହୁତ ତ ଅଛନ୍ତି। ସାଙ୍ଗମାନେ, ମୁଁ ମୋର ଆମେ ବ୍ଲଗ୍ଟି ଏଇଠି ଏଇଠି ଚଳୁଛୁ। ସମାପ୍ତ ମୋ କରୁଛି। ପୁଅରେ ରହୁଛି, ବାଏ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଯେମିତି ଯାଇକି ଭଲରେ ପହଞ୍ଚି ଯାଉ।